ପ୍ରଥମେ ଦେଖା ପରେ ପ୍ରେମ ବିବାହ ଏବଂ ବିବାହର କିଛି ମାସ ଏକାଠି ରହିବା ପରେ ସ୍ତ୍ରୀକୁ ଛାଡ଼ି ଫେରାର ମାରିଲା ସ୍ୱାମୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଅଞ୍ଚଳରେ। ଏହି ନେଇ ଯୁବତୀ ଜଣକ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲା ତରଭା ନୂଆପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ସୁବର୍ଣ୍ଣପୁର ଜିଲ୍ଲା ତରଭା ଖେଳ ପଡ଼ିଆଠାରେ 2020 ବର୍ଷ ପ୍ରଥମ ଥର ପାଇଁ ଧନୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଯୁବତୀ ଜଣକ ଧନୁଯାତ୍ରା ଦେଖିବାକୁ ପରିବାର ଲୋକଙ୍କ ସହିତ ଯାଇଥିବା ବେଳେ ସେଠାକୁ ଆସିଥିବା ଖମ୍ବେଶ୍ୱରୀପାଲି ଗ୍ରାମର ସୁଜିତ ମେହେର ନାମକ ଜଣେ ଯୁବକଙ୍କ ସହ ପ୍ରଥମେ ଦେଖା ହୋଇଥିଲା। ପ୍ରଥମ ଦେଖାରୁ ପ୍ରେମ ଏବଂ ପ୍ରେମ ସମ୍ପର୍କ ବଢ଼ିବା ପରେ ଉଭୟ 14/2020 ଦିନ ବିବାହ କରିଥିଲେ। କିଛି ଦିନ ପଡ଼ୋଶୀ ବୌଦ୍ଧ ଜିଲ୍ଲାରେ ଭଡ଼ା ଘରେ ରହିବା ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗ୍ରାମକୁ ଫେରିଆସି ଏକ ଭଡ଼ା ଘରେ ରହୁଥିଲେ। ହେଲେ ବିବାହର କିଛି ମାସ ଗଲା ପରେ ପ୍ରେମିକ ସ୍ୱାମୀ ଯୁବତୀଙ୍କ ଉପରେ ବାପ ଘରୁ ଟଙ୍କା ଆଣିବା ନେଇ ଚାପ ପକାଇବା ଆରମ୍ଭ କରିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ହେବାରେ ଲାଗିଲା। ଶେଷରେ ସୁଜିତ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏହିସବୁ ଘଟଣା ପରେ ଯୁବତୀ ଜଣକ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଯୁବତୀ ଜଣକ ନ୍ୟାୟ ପାଇବା ଆଶାରେ ବାର ଦ୍ୱାର ବୁଲୁଛନ୍ତି। ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ ଚଳାଇଛି। କଥାରେ ଅଛି, ପ୍ୟାର ଅନ୍ଧା ହୋତା ହେ, ପ୍ରେମ ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ କିଛି ମାନେ ନାହିଁ। ପ୍ରେମରେ ସଫଳ ହୋଇ ବିବାହ କରି କିଛିକାଂଶରେ ଖୁସିରେ ଜୀବନ ବିତାଉଥିବା ବେଳେ ଏହିଭଳି ଠକ ପ୍ରବୃତ୍ତିର ଯୁବକଙ୍କ ଠକାମିର ଶିକାର ହୋଇ କେତେ ଯେ ଯୁବତୀ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବାର ନଜର ରହିଛି। ମୁଁ ତରଭାର ଆଉ ସେମାନେ ଖମ୍ଶ୍ରୀପାଲିର ବୋଲେ ଧନୁଯାତ୍ରାରେ ମୋତେ ପହିଲା ଦେଖା କରିଥିଲେ, ତାପରେ କହିଲେ କି ନାଇଁ ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି ବେଲେ ମୁଁ ତାଙ୍କୁ କହିଲି ନାଇଁ ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି ବେ ସେମାନେ ବୋଇଲେ ନାଇଁ ଆମେ ଟାଇମ୍ ନେଇ ଦେଉ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର ସାଙ୍ଗେ କଥା ହେଉଥିଲେ, ଫଟୋ ରଖିଥିଲେ, ତ କହିଲେ ନାଇଁ ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020 ବୋଲେ ଆସ ବୋଇଲେ। ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମ୍ଶ୍ରୀପାଲିକି, ତାପରେ ଆମେ ଯାଇକିରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ସାଙ୍ଗେ ରହିଲି ନ ମୁଇଁ, ଆଉ ଏବେ କହୁଛନ୍ କି ପଇସା ଅନୁପୂଜା ବୋଲି। ଆଉ ଥରେ ଅକ୍ଟୋବର ମାସେ ଏମିତି ମିସ୍କ୍ରେଜ୍ ବି କରେଇଥିଲେ ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି ବୋଲେ ସେମାନେ ବୋଇଲେ କି ନାଇଁ ମୋତେ ପଇସା ଦରକାର ଅଛେ ଆଉ ତମେ ପଇସା ଆଣିବ ଯ ସବୁ କହିଲେ ବୋଲେ ମୁଁ ପଇସା କିନୁ ଆଣିବି ଆଉ।